ଆଜି ହେଉଛି ଆମ ଓଡ଼ିଆଙ୍କ ନୂଆବର୍ଷ ପଣା ସଂକ୍ରାନ୍ତି। କିନ୍ତୁ ଶିଲା ଏ ଦିନର ମହତ୍ଵ ବିଷୟରେ ଜାଣିନି। ତେଣୁ ସେ ତା ଜେଜେମାଙ୍କୁ ଏ ବିଷୟରେ ପଚାରୁଛି। ଚାଲନ୍ତୁ ଆମେ ବି ତା ସହିତ ଏ ଦିନର ମହତ୍ଵ ବିଷୟରେ ଜାଣିବା। ଜେଜେମା, ପଣା ସଂକ୍ରାନ୍ତି କ'ଣ? ଆଲୋ ମା ଶିଲା, ଆଜି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ବି କୁହନ୍ତି। ଏଇ ପଣା ସଂକ୍ରାନ୍ତି ସାଧାରଣତଃ ଏପ୍ରିଲ ମାସ 13 ତାରିଖରୁ 15 ତାରିଖ ଭିତରେ ପଡ଼େ। ଆଉ ଏହି ଦିନଠାରୁ ବସନ୍ତ ଋତୁ ଶେଷ ହୁଏ ଆଉ ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ। ବର୍ଷର ଆରମ୍ଭ ଏଇଟା, ସେଥିପାଇଁ ଓଡ଼ିଆ ଘରମାନଙ୍କରେ ଦେବାଦେବୀଙ୍କର ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ସବୁ କରାଯାଏ। ଆଉ ଏହି ସମୟରେ ସୂର୍ଯ୍ୟକିରଣ ବି ବଢ଼େ, ସେଥିପାଇଁ ହଜମ ଶକ୍ତି ବି ବଢ଼ିଯାଏ। ସେଇଥିପାଇଁ ଏହି ସମୟରେ ବୁଟ ଛତୁ ପରି ଗରିଷ୍ଠ ଖାଦ୍ୟ ଖାଆନ୍ତି। ଆଉ ଦେହର ତାପ ବି ବଢ଼ିଯାଏ। ଆଉ ତାକୁ ସମ ଅବସ୍ଥାକୁ ଆଣିବା ପାଇଁ ପଣା ମଧ୍ୟ ପିଅନ୍ତି। ସେଥିପାଇଁ ମହାବିଷୁବ ସଂକ୍ରାନ୍ତି ଦିନ ବା ଏଇ ପଣା ସଂକ୍ରାନ୍ତି ଦିନ ବିଭିନ୍ନ ଦେବାଦେବୀ ମନ୍ଦିରରେ ଛତୁ, ପଣା ଏସବୁ ଭୋଗ ହୁଏ। ଏହି ଦିନକୁ ମହାବୀର ହନୁମାନଙ୍କ ଜୟନ୍ତୀ ହିସାବରେ ମଧ୍ୟ ପାଳନ କରାଯାଏ। ବୁଝିଲୁ? ଆଚ୍ଛା ଜେଜେମା, ବସୁନ୍ଧରା ଠେକି କ'ଣ? ଏଇ ପଣା ସଂକ୍ରାନ୍ତି ଦିନ ଗୋଟେ ଛୋଟ ମାଠିଆରେ ପାଣି ରଖି ତୁଳସୀ ଚଉରାରେ ବାନ୍ଧି ଦିଆଯାଏ। ଯେମିତି ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ବାହାରି ଚଉରାରେ ପଡ଼ିବ। ତାକୁ କୁହନ୍ତି ବସୁନ୍ଧରା ଠେକି। ତାହେଲେ ୟାର ଉଦ୍ଦେଶ୍ୟ କ'ଣ? ଯେହେତୁ ଏଇଟା ଖରା ଦିନ, ଗ୍ରୀଷ୍ମ ଋତୁ ଆରମ୍ଭ, ସେଥିପାଇଁ ଉଦ୍ଭିଦ ସବୁ ବେଶୀ ପାଣି ଆବଶ୍ୟକ କରନ୍ତି। ଆଉ ତୁଳସୀ ଗଛ ତ ସବୁବେଳେ ଓଦା ମାଟି ପସନ୍ଦ କରେ। ସେଇଥିପାଇଁ ଏଇ ବସୁନ୍ଧରା ଠେକି ଲଗାଯାଏ। ଯେମିତି ଏଇ ପାଣି ଧୀରେ ଧୀରେ ତୁଳସୀ ଗଛ ମୂଳରେ ମାଟି ଭିତରକୁ ଯିବ। ଆଚ୍ଛା ଜେଜେମା, ଏଇ ଅବସରରେ ଲୋକମାନେ ଆଉ କ'ଣ କରନ୍ତି? ଚଣ୍ଡୀ, ଶାରଳା, ବିରଜା ଏସବୁ ଠାକୁରାଣୀ ମନ୍ଦିର ମାନଙ୍କରେ ଝାମୁ ଯାତ ପାଳନ କରାଯାଏ। ଘଣ୍ଟ ପାଟୁଆମାନେ ଘଣ୍ଟ ମୁଣ୍ଡେଇ କାଠ ଗୋଡ଼ ପିନ୍ଧି ଠାକୁରାଣୀ ମନ୍ଦିର ଆଗରେ ନିଆଁ ଉପରେ ବି ଚାଲନ୍ତି। ଆଉ ଦକ୍ଷିଣ ଓଡ଼ିଶାରେ ମାସାଧିକ ଧରି ଚାଲିଥିବା ଦଣ୍ଡନାଟର ଅନ୍ତ ଭାବରେ ଏଇ ଦିନ ମେରୁଯାତ ପାଳନ କରାଯାଏ। ଲୋକମାନେ ବେଲପଣା ଆଉ ଛତୁଆ ସହିତ ୟାକୁ ପାଳନ କରନ୍ତି। ଆଉ ଏଇ ପଣା ସଂକ୍ରାନ୍ତିକୁ ଉତ୍ତର ଓଡ଼ିଶାରେ ଚଡ଼କ ପର୍ବ ନାମରେ ପାଳନ କରାଯାଏ। ବାଃ, ମୋ ଜେଜେମା କେତେ କଥା ଜାଣିଛନ୍ତି। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଏଭଳି ଆହୁରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।